ଶ୍ରୀଯୁକ୍ତ ରମାନଞ୍ଜନ ବଳିୟାର ସିଂ, ଏଠି ଉମା ସାମନ୍ତରାୟ ଇଏ ହଜାର ହଜାର ଲୋକଙ୍କୁ ଧୋକା ଦେଇକି ସେଠି ଘାଇ ସୃଷ୍ଟି କଲେ ଏବଂ ଇଏ ଘାଇ ସୃଷ୍ଟି ପଛରେ ଉମା ସାମନ୍ତରାୟ ଏବଂ ଡାଇରେକ୍ଟ ସେ କରିଛନ୍ତି, ଏ ସନ୍ଦେହ ଆପଣଙ୍କର କାହିଁକି ଆସୁଛି ଶ୍ରୀଯୁକ୍ତ ବଳିୟାର ସିଂ? ଏ ସନ୍ଦେହ ମୋର ଆସୁନି, ଏ ସନ୍ଦେହ ସାଧାରଣ ଲୋକଙ୍କର ଘନୀଭୂତ ହେଇଛି ଏବଂ ଯେଉଁ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି, 9-10ଟି ପଞ୍ଚାୟତର ଯେଉଁ ଅଧିବାସୀମାନେ, ସେମାନେ ଯେଉଁ ଡହକ ବିକଳ ହେଉଛନ୍ତି, ହାରାହାରି 4000 ହେକ୍ଟର ଚାଷ ଜମି, 40,000 50,000 ଲୋକ, ଯେଉଁ ମକରା ଯେଉଁ ଘାଇ ହେଇଛି, ସେ ଘାଇ ଫଳରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ମୁଁ ନିଜେ ଦେଖିଛି ସେ ଘାଇକୁ। ସେ ଘାଇ ହେବା ପୂର୍ବରୁ ଯେଉଁ ସ୍ଥିତି ଥିଲା, ସେ ସ୍ଥିତିକୁ ରୋକାଯାଇ ପାରିଥାନ୍ତା। ଏବଂ ସାଧାରଣ ଲୋକ ଯେଉଁ ଯେଉଁ ଶବ୍ଦରେ କହୁଛନ୍ତି, କିଏ କହୁଛି ପିସି ଖାଇବା କଥା, କିଏ କହୁଛି ଯେ ଅଧିକା ଟଙ୍କା ଦରକାର, କିଏ କହୁଛି ଭୋଟ ଦେଇକି ଅପରାଧ କରୁ, ଏଇଥିରୁ ଆପଣ ଜାଣୁଥିବେ ସାଧାରଣ ଲୋକଙ୍କ କ୍ରୋଧ, ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହେଇଛନ୍ତି ବିଧାୟକ। ତାଙ୍କର ନିଜର ଇଣ୍ଟିଗ୍ରିଟି ଉପରେ, ତାଙ୍କର କାର୍ଯ୍ୟକ୍ରମ ଉପରେ ସାଧାରଣ ଲୋକ ଅସନ୍ତୋଷ ଅଛନ୍ତି। ୟା ପୂର୍ବରୁ ଗୋଟେ ବ୍ଲକକୁ ଘୁଞ୍ଚେଇ ନେବା ପାଇଁ ସେ ଗୋଟେ ଷଡ଼ଯନ୍ତ୍ର କରିଥିଲେ ଏବଂ ଆଜି ଯେଉଁ ମାନେ ଅନୈତିକ ଭାବରେ ଅର୍ଥ ଉପାର୍ଜନ କରିବା ପାଇଁ ଯେଉଁଭଳି ଭାବରେ ସେ ବେପରୁଆ ଭାବରେ କାର୍ଯ୍ୟ କରିଛନ୍ତି, ସାଧାରଣ ଲୋକଙ୍କ ତିନି ତୁଣ୍ଡରେ ସେ ଛେଳି କୁକୁର ହେଉଛନ୍ତି। ମୁଁ ଆଉ ଗୋଟେ କଥା କହିଦେବାକୁ ଚାହେଁ, ସାଧାରଣ ଲୋକଙ୍କର ସେଇ କଥା ସନ୍ଦେହ ଏଇଥିପାଇଁ ହେଇଛି, ଆଗରୁ ଯେଉଁ ଘଟଣାକ୍ରମ ସବୁ ଘଟିଛି, ଇଲେକ୍ସନ ୱାଚ୍ ଯେଉଁ କଥା କରିଥିଲା, 5 ବର୍ଷରେ ଜଣେ ବିଧାୟକ ଯାହାଙ୍କର 1244% ସମ୍ପତ୍ତି ବଢ଼ିଛି, ତାଙ୍କ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ଭିତରେ ସନ୍ଦିହାନର ପରିସର ଭିତରେ ସେ ଅଛନ୍ତି, ସାଧାରଣ ଲୋକ ତାଙ୍କୁ ଘୃଣା କରୁଛନ୍ତି, କିନ୍ତୁ ଗୋଟିଏ ଅବସ୍ଥା ଚକ୍ରରେ ସେ ବିଧାୟକ ହେଇଛନ୍ତି ଏବଂ ବିଧାୟକ ହେଲା ପରେ ଟଙ୍କା ରୋଜଗାର କରିବା, ସାଧାରଣ ଲୋକଙ୍କୁ ହନ୍ତସନ୍ତ କରିବା, ତାଙ୍କର ସତେ ଯେମିତି ସେଥିପାଇଁ ସେ ସଂକଳ୍ପ କରିଛନ୍ତି, ସେଇ ଧାରାରେ ସେ ଚାଲିଛନ୍ତି। ନିହାତି ସେଇ ଧାରାରେ ଚାଲିଛନ୍ତି ଏବଂ ଇଏ ବିଡ଼ମ୍ବନା, ୟାଠୁ ବଡ଼ ଦୁଃଖଦାୟକ ଆଉ କିଛି ନ ହେଇପାରେ। ଯୋଉ କଥା ପ୍ରଣବ ବଳବନ୍ତରାୟ କରିଥିଲେ, ଏଠି ଯୋଉ କଥା ଉମା ସାମନ୍ତରାୟ କରୁଛନ୍ତି, ସାଂଘାତିକ ଅଭିଯୋଗ ଆସୁଛି ଏବଂ ମ୍ୟାନମେଡ୍ ବୋଲି ସେତେବେଳେ ନିଜେ ମୁଖ୍ୟ ଶାସନ ସଚିବ କହିଥିଲେ ଯେ ଯୋଉମାନେ ଭୋଟର ଆଜ୍ଞା, ଯେଉଁମାନେ ଆପଣଙ୍କୁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ତାଙ୍କୁ ଆପଣ ମରଣ ଜନ୍ତାକୁ ଫେରି ଦେଉଛନ୍ତି, ତାଙ୍କ ଜୀବନକୁ ଆପଣ ବାଜି ଲଗେଇ ଦେଉଛନ୍ତି, ପାଣି ବନ୍ଧକ ଭାଙ୍ଗି ଦେଉଛନ୍ତି, ଡିନାମାଇଟ୍ ଲଗେଇକି ଉଡ଼େଇ ଦେଉଛନ୍ତି।